ପିଲାମାନେ ତାହେଲେ ଏବେ ତମେମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ। ଆସ ଆଜି ଜାଣିବା କି ସମୂହ ସାହାଯ୍ୟରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଶୀଘ୍ର କିପରି ଗଣିପାରିବା। ଦେଖ ଦେଖ ବବନ ଖୁସିରେ କଦଳୀ ଖାଇ ଖାଇ ପାର୍କରେ ବୁଲୁଛି। ଆରେ ଏ ଚମକୁଥିବା ବସ୍ତୁଟି କ'ଣ? ଏହା ତ କୌଣସି ବବନ ସେଇ ଦୀପକୁ ଉଠାଇଲା ଏବଂ ତାକୁ ବହୁତ ଜୋରରେ ଘଷୁଛି। ଦୀପଟିରୁ ହଠାତ୍ ଏକ ଚିନ୍ର ଶବ୍ଦ ଶୁଣା ବବନ ଡରିଗଲା। କୁହନ୍ତୁ ମୋ ମାଲି, ଆପଣଙ୍କର ପ୍ରଥମ ଆଶା କ'ଣ? ବବନକୁ ଲାଗୁଛି କି ଗାଁର ସବୁଠୁ ଧନୀ ଲୋକ ହେବାର ଏହା ଏକ ବଢ଼ିଆ ମୌକା ଅଟେ। ସେ ଜିନ୍କୁ କହିଲା, ମୋତେ 300 ସ୍ୱର୍ଣ୍ଣ ମୁଦ୍ରା ଦରକାର। ଯଦି ତମେ ସବୁ 300 ମୁଦ୍ରାକୁ 5 ମିନିଟରେ ଗଣି ପାରିବ ତେବେ ତମେ ସେଗୁଡ଼ିକ ରଖିପାରିବ। ଜିନ୍ ବବନକୁ କହିଲା। ବବନ ଖୁସି ହେଇଗଲା। ଏଇଟା ତ ବହୁତ ସହଜ ଅଟେ, ମୁଁ 5 ମିନିଟରେ ସବୁ ମୁଦ୍ରା ଅତି ସହଜରେ ଗଣି ପାରିବି। ବବନ ଜିନ୍କୁ କହିଲା। ହଠାତ୍ ବବନ ସାମ୍ନାରେ 300 ସ୍ୱର୍ଣ୍ଣ ମୁଦ୍ରା ଆସିଗଲା। ବବନ ଜଲ୍ଦି ଜଲ୍ଦି ଗଣିବା ଆରମ୍ଭ କଲା। ଏବେ ତମ ସମୟ ଶେଷ ହେଲା। ଜିନ୍ ବବନକୁ କହିଲା। ବବନ ତ କେବଳ ମାତ୍ର 70 ମୁଦ୍ରା ଗଣି ପାରିଲା। ତମେ ସବୁ ମୁଦ୍ରା ଗଣି ପାରିଲ ନାହିଁ, ତେଣୁ ତମକୁ ଏହି ମୁଦ୍ରା ମିଳିବ ନାହିଁ। ଏହା କହି ଚିନ୍ ଉଭାନ ହେଇଗଲା। ବବନ ନିରାଶ ହେଇ ବେଞ୍ଚରେ ବସିଗଲା। ଏଇ ଦେଖ, ଲାଗୁଛି ବବନର ପ୍ରିୟ ସାଙ୍ଗ ଗଗୁ ଗେଣ୍ଡା ମଧ୍ୟ ଏଠାକୁ ଆସୁଛି। ଆରେ କ'ଣ ହେଲା ବବନ, ତମେ ଏତେ ଚିନ୍ତିତ କାହିଁକି ଲାଗୁଛ? ଗଗୁ ଗେଣ୍ଡା ବବନକୁ ପଚାରିଲା। ବବନ ଗଗୁକୁ ସବୁ କାହାଣୀ କହିଲା। ଓ ଏତିକି କଥା? ମୁଁ ତମକୁ ଗୋଟେ ତରିକା କହିପାରିବି, କିନ୍ତୁ ତମକୁ ମୋତେ ଅଧା ମୁଦ୍ରା ଦବାକୁ ହବ। ଗଗୁ ବବନକୁ କହିଲା। ଠିକ୍ ଅଛି। ଇଚ୍ଛା ନଥିଲେ ବି ବବନ ଗଗୁ କଥାରେ ରାଜି ହେଇଗଲା। ମୁଁ ତୁମକୁ ଶୀଘ୍ର ଗଣିବାର ଏକ ସହଜ ଉପାୟ ଶିଖାଇଦେବି। ଭାବ କି ତମକୁ ଏହି 20 ପଥର ଗଣିବାର ଅଛି, ତେଣୁ ତମେ ଏହାକୁ ସମୂହ ଅର୍ଥାତ୍ ଗ୍ରୁପ୍ କରି ଶୀଘ୍ର ଗଣିପାରିବ। ଚାଲ ଏହାକୁ ଗଣିବା। ଯଦି ଆମେ 5-5ର ସମୂହ କରି ଏହାକୁ ଗଣିବା ତେବେ ଆମେ ଏହାକୁ ବହୁତ ଜଲ୍ଦି ଗଣିପାରିବା। ଏହିପରି ଆମେ 5ର ଏକ ସମୂହ କରିବା, ଆଉ 1-5ର ସମୂହ ମିଶିଲେ 10 ହବ, ତୃତୀୟ ସମୂହ 15, ଆଉ ଶେଷରେ 5-5ର ସମୂହ ସାହାଯ୍ୟରେ 20 ପୁରା ହେଲା। ଆରେ ବା ଗୁଗୁ, ପ୍ରକୃତରେ ଏହା ତ ବହୁତ ସହଜ ଅଟେ, କିନ୍ତୁ ମୋତେ ତ 3 ଅଙ୍କ ସଂଖ୍ୟାକୁ ବି ଗଣିବାକୁ ହବ। ସେତେବେଳେ ବି ମୁଁ କ'ଣ ଏହି ପ୍ରକ୍ରିୟାରେ ଗଣିପାରିବି? ବବନ ଗଗୁକୁ ପଚାରିଲା। ହଁ ନିଶ୍ଚୟ, କାହିଁକି ନୁହଁ, ଗଣତି 2 ଅଙ୍କର ହଉ କି 3 ଅଙ୍କ କି ତାଠାରୁ ଅଧିକ ହଉ, ତମେ ସମୂହ ତିଆରି କରି ଏହି ପ୍ରକ୍ରିୟାରେ ଏସବୁକୁ ଗଣିପାରିବ। ଗଗୁ ବବନକୁ ବୁଝେଇଦେଲା। ତାହେଲେ କାଲି ମୁଁ ନିଶ୍ଚିନ୍ତ ଜିନ୍ ଠାରୁ ମୁଦ୍ରା ହାସଲ କରିନେବି। ବବନ ଉତ୍ସାହିତ ହୋଇ ଗଗୁ କହିଲା। କିନ୍ତୁ ମୋର ଅଧା ଭାଗଟା ଜମାରୁ ଭୁଲିବ ନାହିଁ ବବନ, ଗଗୁ ବବନକୁ କହିଲା। ଆଉ ଦୁଇ ଜଣ ଜୋରସେ ହସିଲେ। ତେବେ ପିଲାମାନେ
ଏହି ପାଠରେ ଆମେ ସମୂହ ସହାୟତାରେ ଜଲ୍ଦି ଜଲ୍ଦି ଗଣତି ଶିଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦଶର ସମୂହ ସାହାଯ୍ୟରେ ଜଲ୍ଦି ଗଣିବା ଶିଖିବା।